ସେଦିନ ସ୍ଥିର ଥିଲା ଚାହାଣୀ ମୋର। କୁନି କୁନି ହାତ ମୁଠାରେ ଧୀରେ ସେ ମୁଁ ଚାପି ଧରିଥିଲି ଆଙ୍ଗୁଳି ତାଙ୍କର। ବେଳେବେଳେ ଖୁବ୍ କାନ୍ଦୁଥିଲି, ହେଲେ କେଜାଣି କାହିଁକି ମୋ କାନ୍ଦ ଶୁଣି ସେ ଖୁସିରେ ପାଗଳ। ତାଙ୍କ ଚେହେରା ସେଦିନ ମୋ ପାଇଁ ଥିଲା ବିଲକୁଲ ନୂଆ, କିନ୍ତୁ ମୁଁ ଥିଲି ଯେମିତି ତାଙ୍କର ଖୁବ୍ ନିଜର। ହଁ, ମୁଁ ଥିଲି ଯେମିତି ତାଙ୍କର ଖୁବ୍ ନିଜର। ଏ କାହାଣୀ ସେଦିନର, ଯେଉଁଦିନ ପ୍ରଥମ ଥର ପାଇଁ ବାପାଙ୍କ ହାତରେ ଥିଲା ମୋ ଶରୀର। ଯେମିତି ମୁଁ ଥିଲି ଜୀବନ ତାଙ୍କର, ମୁଁ ଥିଲି ଜୀବନ ତାଙ୍କର। ଫରକ ତାଙ୍କୁ କେବେ ପଡୁନଥିଲା ପୁଅ ଝିଅର, ଫରକ ତାଙ୍କୁ କେବେ ପଡୁନଥିଲା ପୁଅ ଝିଅର। ଫରକ ତ ପଡୁଥିଲା ମୋ ଆଖିର ଟିକେ ଶାନ୍ତି ନିଦ ଆଉ ମୋ ଓଠର ସବୁ ଶବ୍ଦଝରା ହସର। କେତେ ରାତି ଖଟର ଗୋଟେ କୋଣରେ ବିନା କଡ଼ ଲେଉଟାଇ ଯାଇଛନ୍ତି ସେ ଶୋଇ, ତାର ହିସାବ ନାହିଁ, କେବଳ ମୋ ପାଇଁ। କେତେ ରାତି ପାହିଛି ତାଙ୍କର ମତେ କୋଳରେ ଧରି କାନ୍ଥକୁ ଆଉଛି, ତା ମନେ ନାହିଁ, କେବଳ ମୋରି ପାଇଁ। ସେ ତ ଥିଲେ ମୋର ଘୋଡ଼ା ହାତୀର ସବାରି, ହେଲେ ମୁଁ ଥିଲି ଜୀବନ ତାଙ୍କରି। ବୋଉ କହେ ବାପାଙ୍କ ବିନା ମୁଁ କୁଆଡ଼େ ଖୁବ୍ କାନ୍ଦେ। କବାଟ ଫାଙ୍କରୁ ତାଙ୍କ ବାଟକୁ ମୁଁ ସେମିତି ଚାହିଁ ବସେ। ସେ ବି ମୋ ବିନା ରଖନ୍ତିନି ଆଉ କାହା ଖବର। ଜୋରରେ ମୁଁ କମ୍ପିଲେ ହସ ହଜିଯାଏ ତାଙ୍କ ଓଠର। ଆଜି ବି ମନେ ଅଛି, ମତେ ଟିକେ ନୂଆ ପୋଷାକରେ ଦେଖିବା ପାଇଁ କେତେ ଦଶହରା, ଦୀପାବଳି ବିତିଛି ତାଙ୍କର ପୁରୁଣା ପୋଷାକକୁ ନାଇ। ଆଜି ବି ମନେ ଅଛି, ରାତି ଅଧରେ କେବେ ଯଦି ଅଳ୍ପ ଖାସି ମୁଁ ଦିଏ ନା, ତେବେ ବି ନିଦରେ ଥାପୁଡ଼ଉଥିବା ହାତ ଥାଏ ତାଙ୍କରି। ଏମିତି ମୁଁ ଥିଲି ଜୀବନ ତାଙ୍କରି। ଜାଣିନି ମନେ ଥିବ କି ନାହିଁ ସେ କଷ୍ଟ ଆଉ କାହାରି, ଜାଣିନି ମନେ ଥିବ କି ନାହିଁ ସେ କଷ୍ଟ ଆଉ କାହାରି, କିନ୍ତୁ ମୁଁ ସେବେ ବୋଉ ବିନା ବାରି ନିଏ କେବଳ ପାଦର ଶବ୍ଦ ତାଙ୍କରି। କିନ୍ତୁ ଏବେ ଏବେ ସେ ସମୟ ଯାଇଛି ବିତି, ହେଲେ ଆଜି ଯାଏ ବୁଝିପାରିଲିନି କେମିତି ଗୋଟେ ହଳ ଚପଲ ଯାଏ ତାଙ୍କର ବରସେ କଟି। ଆଜି ଯାଏ ବୁଝିପାରିଲିନି କେମିତି ସେବେ ବିନା ପଙ୍ଖାରେ ନିଦ ଛୁଉଁଥିଲା ତାଙ୍କ ଆଖି, କେମିତି ଏତେ ଅଭାବରେ ମଧ୍ୟ ସେ ମୋତେ ଦେଇଥିଲେ ଏତେ ଖୁସି। ସେ ପୁରୁଣା ସାଇକେଲଟା ଆଜି ବି ପଡ଼ିଛି ଆମ ଦାଣ୍ଡ ପିଣ୍ଡାରେ, ଯାହାକୁ ମୁଁ ପିଲାଦିନୁ ଦେଖି ଆସୁଛି। ଆଉ ଏବେ ଏବେ ବୁଝୁଛି ମୋ ଖୁସି ତାଙ୍କ ତ୍ୟାଗରେ ଥିଲା। କେଜାଣି କେଉଁ ବିଧାତା ବାପାଙ୍କୁ ଏମିତି କରି ଗଢ଼ିଲା। ହେଲେ ସବୁ ପରେ ବି ସେଦିନ ଥିଲି ଆଉ ଆଜି ବି ଅଛି। ହେଲେ ସବୁ ପରେ ବି ସେଦିନ ଥିଲି ଆଉ ଆଜି ବି ଅଛି, ମୋ ଜୀବନ ତାଙ୍କରି। ହଁ, ସବୁ ପରେ ବି ସେଦିନ ଥିଲି ଆଉ ଆଜି ବି ଅଛି, ମୁଁ ଜୀବନ ତାଙ୍କରି।